झारसुगुड़ा इंजीनियरिंग स्कूल परिसर रे करा जाइथिबा स्ट्रांग रूम रे कड़ा सुरक्षा भितरे ईवीएम एवं वीवीपैट मशीन को रखा जाइछे। स्ट्रांग रूम रे त्रिस्तरीय सुरक्षा व्यवस्था करा जाइछे। सीसीटीवी स्कैनर रे ईवीएम एवं वीवीपैट मशीन रहिछे। ता सहित स्ट्रांग रूम रो संपूर्ण एरिया सीसीटीवी स्कैनर रे निर्वाचन गाइडलाइन अनुसार त्रिस्तरीय सुरक्षा व्यवस्था रहिछे। प्रथम बलय रे एक प्लाटून सीआरपीएफ मुतयन रहिछंती। द्वितीय राज्यर सशस्त्र बाहिनी अछंती। तृतीय जिला पुलिस मुतयन रहिछंती। कौनसी परिस्थिति रे बिना अनुमति रे केही बी भीतर को जाई परिवे नाही बोली जिला एसपी सूचना दिछंती। आज सकाळे आसी एसपी निजे सुरक्षा व्यवस्थार तदारख करिछंती। निर्वाचन साधारण पर्यवेक्षक डीके तिवारी एवं झारसुगुड़ा उपजिलापाल तथा रिटर्निंग अफिसर स्ट्रांग रूम आसी स्थिति परखुछंती। 13 तारीख सकाळे प्राय 8टारु आरंभ हेबो भोट गणती। 14टी टेबल रे 18 राउंड भोट गणना करा जेबो। अपराह्न 2टा सुद्धा एहा शेष हेबो बोली झारसुगुड़ा जिलापाल एवं उपजिलापाल सूचना दिछ। କାଲି ରାତିରେ ଅବଜରଭର୍ସ ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଛି। ଆପଣ ଯେମିତି ଦେଖୁଛନ୍ତି 3 ଲେୟର୍ ସିକ୍ୟୁରିଟି ଅଛି ଏବଂ ଏଠି ସିସିଟିଭି ଅଛି। ଏଠି ପଲିଟିକାଲ ପାର୍ଟିଜ୍ କ୍ୟାଣ୍ଡିଡେଟ୍ସ ଆଉ ଅନ୍ୟମାନେ ଆସିକି ସେମାନେ ଦେଖିପାରିବେ ଷ୍ଟ୍ରଙ୍ଗ ରୁମ୍ର 24 ଆୱାର୍ସ ଭିଜୁଆଲ୍ସ। 13 ତାରିଖ ଦିନ ଆମର କାଉଣ୍ଟିଂ ହେବ। ଆମର ଫାର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ କାଉଣ୍ଟିଂ ପର୍ସନାଲ୍ର ହୋଇସାରିଛି। ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆସନ୍ତାକାଲି ଅଛି ଏବଂ 13 ତାରିଖ ଦିନ ମର୍ଣ୍ଣିଂ ଆମେ କାଉଣ୍ଟିଂ ଷ୍ଟାର୍ଟ କରିବୁ। କାଉଣ୍ଟିଂରେ ଟୋଟାଲ ଆମର 14 ଟେବଲ ରହେ ଆଉ ପର୍ ଟେବଲ ୱାନ୍ ବୁଥ୍ ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲରେ ଆମର କାଉଣ୍ଟିଂ ସୁପରଭାଇଜର କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ ପ୍ଲସ୍ ଜଣେ କାଉଣ୍ଟିଂ ଅବଜରଭର ଯେଉଁ ଜେନେରାଲ ଅବଜରଭରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ରହିବେ ଏବଂ ପଲିଟିକାଲ ପାର୍ଟି ଓ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ତାଙ୍କର ଗୋଟେ ଗୋଟେ ଜଣେ ଜଣେ ଏଜେଣ୍ଟ ଦେଇପାରିବେ ତାଙ୍କ ପ୍ରେଜେନ୍ସରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଆମେ ଏଠି ପୁରା 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ର ସବୁରେ କ୍ଲୋଜେଷ୍ଟ ଇନର ସର୍କଲ କହୁଛି ସେଇଠି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ବ୍ୟବସ୍ଥା କରିଛନ୍ତି। ସେକେଣ୍ଡ ଯିଏ ରହୁଛି ସେରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ରହିଛନ୍ତି ଆଉ ଯିଏ ଆଉଟର ଅଛି ସେଇଠି ଆମର ଡିଷ୍ଟ୍ରିକ୍ଟ ଆର୍ମ ପୋଲିସ ଅଛି। ତା ଛଡ଼ା ଆମର ଯେ ପୁରା ଏରିଆ ଅଛି ସେ ସିସିଟିଭି ଅଣ୍ଡରରେ ତାଙ୍କର ମନିଟରିଂ ଅଣ୍ଡରରେ ରଖିଛନ୍ତି। ନ କେବଳ ଆମେ ଇଣ୍ଟରନାଲି ଇଭନ୍ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ମିଡ଼ିଆ ବାଲା ସବୁ ଆପଣ ଏଠି ଦେଖିପାରିବେ କି ଏଠି ପୁରା କଣ୍ଟିନ୍ୟୁସଲି ସିସିଟିଭି ମନିଟରିଂ ଅଛି। ଆମେ ୱି ଆର୍ ଟେକିଂ ଇଟ୍ ଭେରି ସିରିୟସ୍ଲି। ଏବେ ପର୍ଯ୍ୟନ୍ତ ଆମର ପହିଲେ ଏମ୍ଟି ଇଭିଏମ୍ ଥିଲେ କାଲି ରାତିରୁ ପୋଲ୍ଡ ଇଭିଏମ୍ ପଡ଼ାଇଛି। ତାଙ୍କର ଗୁରୁତ୍ୱ ବହୁତ ବଢ଼ିଯାଇଛି ଆଉ ଆମକୁ ଆମେ ଜାଣିଛି କି ଆମର ଏବେ ପର୍ଯ୍ୟନ୍ତ ଯେ ପ୍ରକ୍ରିୟା ହେଇଛି ତାଙ୍କର ଇଟ୍ ଦିସ୍ ଇଜ୍ ଲାଇକ୍ ମାନେ କଲ୍ବିନେସନ୍ ଅଛି ଫାଇନାଲ ଆଉଟକମ୍ ଏଇଠି ଅଛି। ତ ୱି ଆର୍ ଟେକିଂ ଇଟ୍ ଭେରି ସିରିୟସ୍ଲି ଆଣ୍ଡ ୱି ହାଭ୍ ଏନ୍ସ୍ୟୋର୍ଡ କି କମିଶନର ଗାଇଡ୍ଲାଇନ୍ ହିସାବରେ ସବୁ ସିକ୍ୟୁରିଟି ବ୍ୟବସ୍ଥା ଭଲ ରହିବ।